Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ଓଡ଼ିଶାର ଗୋଟେ ପାରମ୍ପରିକ ସ୍ପେଶାଲ ସୁଇଟ୍ ଡିଶ୍ ଛେନା କ୍ଷୀରି ବା କ୍ଷୀରା ପ୍ରସ୍ତୁତି କରିବା। ଛେନା କ୍ଷୀରି ବା କ୍ଷୀରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମହାପ୍ରସାଦ ରୂପରେ ଅର୍ପଣ କରାଯାଇଥାଏ ଆଉ ଏହାକୁ ଆମେ ଯେକୌଣସି ବାହାଘର, ବ୍ରତଘର ବା ଜନ୍ମଦିନ ଭୋଜିରେ ମଧ୍ୟ ଏନ୍ଜୟ କରିଥାଉ। ତେବେ ଏହାକୁ ପ୍ରସ୍ତୁତି କରିବା ବହୁତ ହି ସହଜ, ବହୁତ ହି କମ୍ ସାମଗ୍ରୀରେ ଏଇଟା ପ୍ରସ୍ତୁତି ହୋଇଥାଏ। ଚାଲନ୍ତୁ, ଆଜି କିଛି ନୂଆ ଟିପ୍ସ ଆଉ ଟ୍ରିକ୍ ସହିତ ବିନା ଛେନା କାଟିବାର ଟେନସନ୍, ବିନା ଚିନିରେ ଏଇ ରେସିପିଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ, ଆମେ ରେସିପିଟି ଆରମ୍ଭ କରିବା। ଏଇଠି ମୁଁ ଛେନା କ୍ଷୀରି ବନେଇବା ପାଇଁ ପନିର 500 ଗ୍ରାମ୍ସ ନେଇଛି ଆଉ ଏହାକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି। ଆପଣ ଚାହିଁଲେ କ୍ଷୀରକୁ କାଟିକି ଛେନା ବାହାର କରି ତାକୁ ଏକଦମ ଡ୍ରାଏ କରିକି ମଧ୍ୟ ଏଇଠି ୟୁଜ୍ କରିପାରିବେ, କିନ୍ତୁ ପନିରରେ କଲେ ଏହା ବହୁତ ହି ସହଜ ଆଉ ପନିର ବହୁତ ଇଜିଲି ଆମକୁ ଆଭେଲେବୁଲ୍ ଥାଏ। ଏଇଠି ମୁଁ କଣ୍ଡେନ୍ସ ମିଲ୍କ 100 ଗ୍ରାମ୍ସ ନେଇଛି, କ୍ଷୀର 1 ଲିଟର ନେଇଛି ଆଉ ଏଠି ମୁଁ କିଛି ମିଲ୍କ ପାଉଡ଼ର 4 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ଏଠି ୟୁଜ୍ କରିପାରିବେ। ଆଉ ଏଠି ଗାର୍ନିସିଂ ପାଇଁ ମୁଁ କିଛି ପିସ୍ତା ନେଇଛି ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ମୁଁ। ସେଥିରେ ମୁଁ କିଛି କାଜୁ, କିଛି ଆଲମଣ୍ଡସ୍, କିଛି କିସମିସ୍ ନେଇଛି, ଦୁଇ ଚାରୋଟି ଗୁଜୁରାତି ନେଇଛି ଆଉ କିଛି ସାଫ୍ରନ୍ ନେଇଛି। ଚାଲନ୍ତୁ, ଏବେ ଆମେ ରେସିପି ଆରମ୍ଭ କରିବା। ଏଠି ଗୋଟେ ପ୍ୟାନ୍କୁ ମୁଁ ଗରମ କରି ନେଇଯାଉଛି ଆଉ ଯେଉଁ 1 ଲିଟର କ୍ଷୀର ମୁଁ ନେଇଥିଲି, ତାକୁ ସେଥିରେ ଆଡ଼୍ କରି ନେଇଯାଉଛି। ଏବେ ଆମେ କ୍ଷୀରକୁ ବଏଲ୍ କରିବା। ଦେଖନ୍ତୁ, ଏଠି କ୍ଷୀର ବଏଲ୍ ହେବା ଆରମ୍ଭ ହେଲାଣି। ଏଇ ଷ୍ଟେଜ୍ରେ ଆମେ ମିଲ୍କ ପାଉଡ଼ର ଆଡ଼୍ କରିବା ଆଉ ମିଲ୍କ ପାଉଡ଼ରକୁ ଭଲସେ କ୍ଷୀରରେ ମିକ୍ସ କରି ନେଇଯାଆନ୍ତୁ। ଏଇଟା ଏକଦମ ଅପସନାଲ୍ ଷ୍ଟେପ୍, ବଟ୍ ମୁଁ ସଜେଷ୍ଟ କରିବି ଆପଣ ମିଲ୍କ ପାଉଡ଼ର ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଏହା ଆମର କ୍ଷୀରକୁ ଥିକନେସ୍ ଦେବ ଆଉ ଟେକ୍ସଚର୍ ବଢ଼ିଆ କରିବ। ଆଉ ଏଇଠି ମୁଁ କଣ୍ଡେନ୍ସ ମିଲ୍କ ତାପରେ ଆଡ଼୍ କଲି। ଆପଣ ଚାହିଁଲେ, ଯଦି ଆପଣ ଏକ୍ସଟ୍ରା ସୁଇଟନେସ୍ ଚାହୁଁଥିବେ, ଏଇଠି ଚିନି ଆପଣଙ୍କର ଟେଷ୍ଟ ହିସାବରେ ଆଡ଼୍ କରିବେ, କିନ୍ତୁ ମୁଁ ଏଇଠି ଚିନି ଆଡ଼୍ କରୁନି। ଯେହେତୁ ମିଲ୍କ ପାଉଡ଼ର ଆଉ କଣ୍ଡେନ୍ସ ମିଲ୍କରେ ଏନଫ୍ ସୁଇଟନେସ୍ ଥାଏ, ଏଇଠି ମୁଁ ଚିନି ଆଡ଼୍ କରୁନି। ଆପଣ ଯଦି ଏକ୍ସଟ୍ରା ମିଠା ଖାଉଥିବେ, ଏଇଠି ଚିନି ଆଡ଼୍ କରିବେ। ଭଲସେ ମିକ୍ସ କରି ହେଇଗଲା ପରେ କଣ୍ଡେନ୍ସ ମିଲ୍କ ଆଉ ମିଲ୍କ ପାଉଡ଼ର, ଏଥିରେ ମୁଁ ଯେଉଁ ଗ୍ରେଟେଡ଼ ପନିର ନେଇଥିଲି, ତାକୁ ଆଡ଼୍ କରି ନେଇଯାଉଛି। ଏଇଠି ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମରେ ରଖିଥିବେ ଆଉ କଣ୍ଟିନ୍ୟୁଅସଲି ଷ୍ଟର୍ କରୁଥିବେ, ନହେଲେ ଆମର କ୍ଷୀରଟା ତଳୁ ଲାଗିଯିବ। କଣ୍ଟିନ୍ୟୁଅସଲି ନିଶ୍ଚିତ ଭାବରେ ଏଇଟାକୁ ଗୋଳେଇ ଚାଲିଥିବେ। ଏଇ ଷ୍ଟେଜ୍ରେ ମୁଁ କିଛି ସାଫ୍ରନ୍ ଆଡ଼୍ କରୁଛି। ସାଫ୍ରନ୍ ବି ଏକଦମ ଅପସନାଲ୍ ଷ୍ଟେପ୍, ବଟ୍ ଏଇଟା ଆମକୁ ଆମର କ୍ଷୀରକୁ ବହୁତ ହି ସୁନ୍ଦର ଆରୋମା ଦେବ ଆଉ କ୍ଷୀରର କଲର୍ ଆମର ବହୁତ ଚେଞ୍ଜ କରେଇଦେବ। ଯଦି ଆପଣ ନ ଚାହିଁବେ, ଏଇଟା ଅପସନାଲ୍, ଆପଣ ଏଇଟାକୁ ଆଡ଼୍ କରିବା ଦରକାର ନାହିଁ। ଦେଖନ୍ତୁ, କ୍ଷୀରର କଲର୍ ଏଇଠି ଆମର ଚେଞ୍ଜ ହେଇଗଲାଣି। ଏଇଟାକୁ କିନ୍ତୁ ଆପଣ କଣ୍ଟିନ୍ୟୁଅସଲି ଷ୍ଟର୍ କରୁଥିବେ। ଏଇଠି କ୍ଷୀର ବଏଲ୍ ହେଲା ଭିତରେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଯାଉଛି। ସେଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କଲି ଆଉ ସବୁ ଡ୍ରାଏ ଫ୍ରୁଟ୍ସକୁ ଏଇଥିରେ ମୁଁ ଭାଜି ନେଇଯିବି। ସବୁବେଳେ ମନେ ରଖନ୍ତୁ, ଆପଣ ଭଲ ଆମର ଫ୍ଲେମ୍କୁ ଆପଣ ଏଠି ଲୋ ମିଡ଼ିୟମରୁ ହାଇ ମିଡ଼ିୟମ୍ ଭିତରେ ରଖିଥିବେ ଆଉ କଣ୍ଟିନ୍ୟୁଅସଲି ଆମର କ୍ଷୀରକୁ ଆପଣ ଷ୍ଟର୍ କରୁଥିବେ। ଦେଖନ୍ତୁ, ଏଇଠି ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ଧୀରେ ଧୀରେ ଗୋଲ୍ଡେନ୍ କଲର୍ ହେଲା ଯାଏ ଭାଜି ନେଇଯିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ପ୍ରେସ୍ କରି ନେଇଯାଆନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇଠି ଆମର ସବୁଯାକ ଡ୍ରାଏ ଫ୍ରୁଟ୍ସ ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ଆମର କ୍ଷୀରର ଥିକନେସ୍ ଏକଦମ ଠିକ୍ ହେଇ ଆସିଲାଣି। ଏ ଥଣ୍ଡା ହେଇଗଲା ପରେ ଆହୁରି ଥିକ୍ ହେଇଯିବ। ଆମକୁ ଏତିକି ହିଁ ଥିକନେସ୍ ଦରକାର। ଯଦି ଆପଣ ଏକ୍ସଟ୍ରା ଥିକ୍ ଚାହୁଁଥିବେ, ତାକୁ ଆଉ 5 ମିନିଟ୍ ଯାଏ ବଏଲ୍ କରି ନେଇଯିବେ, କିନ୍ତୁ ଏଇଟା ଥଣ୍ଡା ହେଇଗଲା ପରେ ଏକଦମ ଥିକ୍ ହେଇଯିବ। ଏଇ ଷ୍ଟେଜ୍ରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଏଇଠି ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଫ୍ଲେମ୍କୁ ଅଫ୍ କଲା ପରେ ଆମେ ଏଇଠି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଆମର ଛେନା କ୍ଷୀରି ବା କ୍ଷୀରା ଏକଦମ ରେଡ଼ି ହେଇଗଲା ଏବେ ସର୍ଭିଂ ପାଇଁ। ଆକୁ ଆମେ ଥଣ୍ଡା ବା ଗରମ, ଆପଣ ଯେମିତି ଆର ଟେକ୍ସଚର୍ ଚାହିଁବେ, ସେମିତି ଏଟାକୁ ଏନ୍ଜୟ କରିପାରିବେ। ଏଇଠି ମୁଁ ଗାର୍ନିସିଂ ପାଇଁ ଯେଉଁ ପିସ୍ତା ନେଇଥିଲି, କିଛି ଆଡ଼୍ କରୁଛି ଆଉ କିଛି ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ। ଆପଣ ଏଇ କ୍ଷୀରାକୁ ନିଶ୍ଚିନ୍ତ ଭାବେ ଥରେ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ହି କମ୍ ସମୟରେ ଏଇଟା ପ୍ରସ୍ତୁତି ହେଇଥାଏ। ଥରେ ଏଇଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବିନା ଚିନିରେ ମୁଁ ଏଇଟାକୁ ପ୍ରସ୍ତୁତି କରିଛି। ଆପଣ ଯଦି ଚାହିଁବେ ଏକ୍ସଟ୍ରା ସୁଇଟନେସ୍, ଏଥିରେ କିଛି ଚିନି ଆଡ଼୍ କରିପାରିବେ। ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଥରେ ଏଇଟାକୁ ନିଶ୍ଚିନ୍ତ ଟ୍ରାଏ କରି ମୋତେ ଜଣାନ୍ତୁ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.